ମୁଁ କାମ କରେ ପେଟ୍ରୋଲ ପମ୍ପରେ। ଆଜି ହେଉଛି ପେଟ୍ରୋଲ ପମ୍ପ ନମ୍ବର ଡେ 3। ସକାଳୁ ସକାଳୁ ମୁଁ ପେଟ୍ରୋଲ ପମ୍ପକୁ ଯାଇସାରି ଆଉ ଆମେ ଯେଉଁ ପେଟ୍ରୋଲ ପମ୍ପରେ କ'ଣ କେମିତି 8 ଘଣ୍ଟା ଡ୍ୟୁଟି କରିକି ଡ୍ୟୁଟିରେ କ'ଣ ସକାଳୁ କରିବାକୁ ପଡ଼େ ସବୁ ଆଜି କହି ଦେଖ। ଫାର୍ଷ୍ଟ ସକାଳୁ ଆସୁ ଆମେ ଦେଖ ଯେଉଁ ଡିପ୍ଟି ଦେଖାଯାଉଛି ଯେଉଁ ଡିପ୍ଟି ସେ ଯେଉଁ ସିଷ୍ଟମ୍ ଦେଖାଯାଉଛି ଡିପ୍ ଚେକ୍ ହୁଏ। ଡିପ୍ ଚେକ୍ ହେଇସାରିଲା ପରେ ତାପରେ ଆମେ ଏଇଠି ଗୋଟେ ଗୀତ ଗୋଟେ ଆଡ଼୍ କରିକି ମୁଁ ଧର ମେସିନ୍ ପାଖକୁ ଯାଏ। ଯାଇକି ଥର ମୁଁ ମେସିନ୍ ଓପନ୍ କରେ। ଫାର୍ଷ୍ଟ ଡିପ୍ଟି କିନ୍ତୁ ଭଲ ଚେକ୍ କରିସାରି ସେପଟେ ମପା ହୁଏ। ମାନେ ଆମର ଯେଉଁ ଡିପ୍ ମପା ହୁଏ କେତେ ପେଟ୍ରୋଲ ଅଛି କେବେ ମାନେ ସିଷ୍ଟମ୍ ଯେଉଁ ଡିପ୍ରେ ଦେଖାଏ ସେ ଡିପ୍ କେବେ ଦେଖାଏ ନାହିଁ। ସେଥିପାଇଁ ଆମେ ଡିପ୍ଟି ସକାଳୁ ଆଗେ ସିଷ୍ଟମ୍ରେ ଦେଖିକି ତାପରେ ନେଇକି ଆମେ ସେଠି ପର୍ସନାଲ୍ ମାପିଥାଉ। ହେଇଥାଏ ମୁଁ ଭଲ ସେ ଡିପ୍ଟି ଦେଖିବାକୁ ଆସିଯାଉଛି। ଦେଖ ଯେଉଁ ଦେଖାଯାଉଛି ଏଠି ଯେମିତି 660 ଏହା ଡିଜେଲ୍ ପେଟ୍ରୋଲ ଟିକେ କମ୍ ଅଛି ଆସିନି ଆଜି ଗାଡ଼ି ଆସିବ ବୋଧେ। ସେଇଠୁ ମୁଁ ଗୀତଟି ଗୋଟେ ଭଲ ଗୀତ ନକି ମୁଁ ଯାଉଛି ମୋ ଯେଉଁ ଡିପ୍ ଦେଖି ସାରିଲା ପରେ ମୁଁ ଯାଇକି ମୋ ମେସିନ୍ଟି ଅନ୍ କରିବି। 8 ଘଣ୍ଟା ଯେଉଁ କାମ ମୁଁ ବୋର୍ ଲାଗିବ ସେଥିପାଇଁ ମୁଁ ଗୋଟେ ଗୀତ ଆମର ସେଠି ସିଷ୍ଟମ୍ ଲାଗିଛି ମାନେ ସ୍ପିକର୍ ଲାଗି 4ଟା ସ୍ପିକର୍ ସେଥିରେ ମୁଁ ମ୍ୟୁଜିକ୍ ବ୍ଲୁଟୁଥ୍ କନେକ୍ଟ କରି ଆଡ଼୍ କରିଦେଉଛୁ ଆଉ ଦିନ ସାରା ବାଜି ତାର। ଏମିତି କିଛି ମୁଁ ଗୀତ ଆଡ଼୍ କରିସାରୁ କାହିଁକିନା ଟିକେ ନେଟ୍ ସ୍ଲୋ ଲେଟ୍ ହୁଏ ଗୀତ କିଛି ନାହିଁ ଆଇପିଟା ନା ସକାଳୁ ନେଟ୍ ହୁଏ ନାହିଁ କରିକି ଦେଖିପାରେ କେହି ମେସେଜ୍ ନାହାନ୍ତି ପୁରା ସକାଳୁ ମାନେ 6ଟା 6:30 ଏବେ ଆସିକି ଥିବେନି ରାତିରେ ସବୁ ବସ୍ ବାଲା ସବୁ ଶୋଇଛନ୍ତି। ଆଉ ଏମିତି କିଛି ରହୁଛି ବି ସକାଳୁ ଏ ବସିଥାଏ କି ଲୋକ ଆସୁଛନ୍ତି ଏ ଅଫିସରେ ମୁଁ ବସି ବସି ଦିନ କାଟିଦିଏ। ଅଫିସ୍ ସେଠି ଦେଖିବା ତ ସକାଳୁ ମୋତେ 3,000 ଟଙ୍କା ଦିଆଯାଇଥିଲା 3,000 ଟଙ୍କା ଚେଞ୍ଜ କାମ କରିବା ପାଇଁ। ଆଉ ରହିଲେ ଜୟ ଜଗନ୍ନାଥ।